Hello student, welcome to our channel S S Tech Odia. ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା +2 first year arts, commerce, science subject M L Odia annual examination 2022 question paper, full mark 100, time 2.30 hours. ଅନ୍ୟ ସବଜେକ୍ଟର ମଧ୍ୟ କ୍ୱେଶ୍ଚିନ୍ ପେପର୍ ଖୁବ୍ ଶୀଘ୍ର ଅପଲୋଡ଼ ହୋଇଯିବ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ କ'ଣ ସବୁ ପ୍ରଶ୍ନ ରହିଛି, ଡେରି ନକରି ଚାଲନ୍ତୁ ଆଲୋଚନା କରିବା। କ ବିଭାଗ, ପ୍ରଶ୍ନ ନମ୍ବର 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ, ଜଣେ ଜମାନର ଦରମା କେତେ? ଅପସନ୍ 5 ଟଙ୍କା, 8 ଟଙ୍କା, 12 ଟଙ୍କା, 18 ଟଙ୍କା। ଖ, ଜଙ୍ଗଲ ଜମାନର ଦଖଲରେ କେତେ କୋଶ ନିଘଞ୍ଚ ଜଙ୍ଗଲ? ଅପସନ୍ 10 15 କୋଶ, 2 କୋଶ, 20 କୋଶ, 18 କୋଶ। ଗ, ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଅଛି? ଅପସନ୍ 2ଟି, 4ଟି, 6ଟି, 7ଟି। ଘ, ଶିକାରା କେଉଁ ଘାଟରେ ଲାଗିଲା? ଅପସନ୍ ଗଙ୍ଗା, ଗଣପତି, ଝେଲମ, ଶ୍ରୀନଗର। ଙ, ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଅପସନ୍ ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ଚ, ଭୀମ ଭୂୟାଁ ଉପନ୍ୟାସର ଲେଖକ କିଏ? ଅପସନ୍ ଗୋବିନ୍ଦ ବଲ୍ଲଭ, ଗୋପାଳ ବଲ୍ଲଭ, ମଧୁସୂଦନ, କାହ୍ନୁଚରଣ। ଚ, କଲିକତାର କେଉଁ କଲେଜରେ ମଧୁସୂଦନ ଅଧ୍ୟାପନା କରୁଥିଲେ? ଅପସନ୍ ଚନ୍ଦନପୁର, ଜଗନ୍ଦଳପୁର, ଶ୍ରୀରାମପୁର, ଚକ୍ରଧରପୁର। ଜ, କିଏ ଓଡ଼ିଶାର ପ୍ରଥମ governor? Option John Woodroffe, John Hawke, mister Evans, John Beames. ଝ, ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ବ୍ରାହ୍ମ ଧର୍ମ, ମହିମା ଧର୍ମ, ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ। ଞ, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଅପସନ୍ ଚିତ୍ରା, ଶତଭିଷା, ବିଶାଖା, ସ୍ୱାତୀ। ଟ, ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଅପସନ୍ ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଅଷ୍ଟାଦଶ। ଠ, ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଅପସନ୍ ପାନ, ଭଜନ, ଯଶ, ଧନ। ଡ଼, କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? ଅପସନ୍ ଶିବଙ୍କୁ, ଦେବୀଙ୍କୁ, କରତାର ଚନ୍ଦ୍ରଙ୍କୁ। ଢ, ସେବକର ଚିନ୍ତା କାହାକୁ ଲାଗିଥାଏ? ଅପସନ୍ ରାଜାକୁ, ସ୍ୱାମୀକୁ, ଦେବତାଙ୍କୁ, ଦସ୍ୟୁଙ୍କୁ। ଣ, ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ଅପସନ୍ ଯୁଧିଷ୍ଠିର, ପରୀକ୍ଷିତ, ବୃଷରାଜ, ନନ୍ଦ। ତ, କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା? ଅପସନ୍ ଦିବ୍ୟ ସ୍ୱରୂପ ଧାରଣ କଲା, ଦୌଡ଼ିଲା, ଚାଲିଲା, ଉଡ଼ିଲା। ଥ, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ଅପସନ୍ ଦାସବଂଶ, ଇକ୍ଷ୍ୱାକୁବଂଶ, ନାଗବଂଶ, ସୋମବଂଶ। ଦ, ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ଅପସନ୍ ପୁଣ୍ୟ, ପାପ, ଦୁଃଖ, ଶୋକ। ଧ, ପାପଭୋଗର ଅନ୍ତେ ନୃଗରାଜ କାହାକୁ ଭେଟିବେ ବୋଲି ଯମ କହିଥିଲେ? ଅପସନ୍ ମଦନଗୋପାଳ, ବିପ୍ର, ବ୍ରାହ୍ମଣ, ଯମରାଜା। ନ, ବିଭାବସୁ ବଂଶେ ଜାତ ଆମ୍ଭର ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଚନ୍ଦ୍ର, ସୂର୍ଯ୍ୟ, ସୋମ, ନାଗ। ପ, ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ଅପସନ୍ ଅଯୋଧ୍ୟା, କିଷ୍କିନ୍ଧ୍ୟା, ହସ୍ତିନା, ଲଙ୍କା। ଫ, ବାଧା ମାତା ଭ୍ରାତାରେ ଉପୁଜିଛି। ଭ୍ରାତା କହିଲେ କାହାକୁ ବୁଝାଏ? ଅପସନ୍ ଲକ୍ଷ୍ମଣ, ବାଳୀ, ହନୁମାନ, ଭରତ। ବ, ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ଅପସନ୍ ବ୍ୟାଘ୍ର, କୁକୁର, ସରଭ, ଶୂକର। ଭ, ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଅପସନ୍ ଲକ୍ଷ୍ମଣ, ହନୁମାନ, ବହ୍ନି, ପର୍ବତ। ମ, ବିରାଧାରୀ କିଏ? ଅପସନ୍ ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାଳୀ। ଜ ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ ବିନତୀ ଦେବୀ, ବନମାଳୀ ଦେବୀ, ମିନତୀ ଦେବୀ, ସୁଶୀଳା ଦେବୀ। ର ବ୍ରଜବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? ଅପସନ୍ 15 ଦିନ, 17 ଦିନ, 18 ଦିନ, 20 ଦିନ। ଳ ଭାଲୁ ଆଦୌ କ'ଣ ସହିପାରେ ନାହିଁ? ଅପସନ୍ ବନ୍ଧୁତା, ମାନବିକତା, ବିଶ୍ୱାସଘାତକତା, ଶଠତା। ଓ ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ତ ସେଇ ଗୁଡ଼, ଏହା କିଏ କହିଛି? ଅପସନ୍ ମନମୋହନ, ନିଶାକର, ସୁରେଶ, ଗୋପୀ। ସ କିଏ ଗୋପୀକୁ ନିଶାକରର ଜିମାରେ ଛାଡ଼ିଦେଇ ଯାଇଥିଲେ? ତା ମା, ତା ବୁଢ଼ୀ ମା, ତା ବାପା, ତା ଆଈ। ପ୍ରଶ୍ନ ନମ୍ବର 2, ବ୍ୟାକରଣ ବିଭାଗ। କ ସାହସର ସହିତ ଅନ୍ୟାୟର ବିରୋଧ କର, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ ଅଟେ? ଅପସନ୍ ବ୍ୟକ୍ତିବାଚକ, ଗୁଣବାଚକ, ଜାତିବାଚକ, ନାମବାଚକ। ଖ ପହଁରିବା ଗୋଟିଏ ଭଲ ବ୍ୟାୟାମ, ରେଖାଙ୍କିତ ଶବ୍ଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଅପସନ୍ ଗୁଣବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ, ଜାତିବାଚକ। ଗ ଏହି ଆମ୍ବଟି ଅତ୍ୟନ୍ତ ମଧୁର, ରେଖାଙ୍କିତ ଶବ୍ଦର ବିଶେଷଣ ନିର୍ଣ୍ଣୟ କର। ଅପସନ୍ ଅବସ୍ଥାବାଚକ, କ୍ରିୟାଜ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ। ଘ ଜଳ ବିନ୍ଦୁ ବିନ୍ଦୁ ପଡ଼ୁଛି, ରେଖାଙ୍କିତ ଶବ୍ଦର ବିଶେଷଣ ନିର୍ଦ୍ଧାରଣ କର। ଅପସନ୍ କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ସାମ୍ବନ୍ଧିକ ବିଶେଷଣ। ଓ ପଦକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି? ଅପସନ୍ 4 ପ୍ରକାରରେ, 5 ପ୍ରକାରରେ, 6 ପ୍ରକାରରେ, 2 ପ୍ରକାରରେ। ଚ ଶିକ୍ଷକ ଛାତ୍ରକୁ ପଚାରିଲେ, ତୁମ ନାମ କ'ଣ? ରେଖାଙ୍କିତ ପଦର ସର୍ବନାମ କ'ଣ? ଅପସନ୍ ନିର୍ଦ୍ଦେଶାତ୍ମକ, ପୁରୁଷବାଚକ, ପ୍ରଶ୍ନବାଚକ, ସାପେକ୍ଷିକ ସର୍ବନାମ। 6 ଇସ୍ କି କଦର୍ଯ୍ୟ ଲୋକ, ରେଖାଙ୍କିତ ଶବ୍ଦଟି କେଉଁ ଅବ୍ୟୟ? ଅପସନ୍ ପ୍ରଶ୍ନସୂଚକ, ଭାବସୂଚକ, ସମ୍ମତିସୂଚକ, କାଳସୂଚକ। ଜ ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ କେଉଁ କ୍ରିୟାପଦ କୁହାଯାଏ? ଅପସନ୍ ସକର୍ମକ କ୍ରିୟା, ଅମିଶ୍ର କ୍ରିୟା, ଦ୍ୱିକର୍ମ କ୍ରିୟା, ମିଶ୍ର କ୍ରିୟା। ଝ କର୍ମ ଆଧାରରେ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 4 ଭାଗରେ, 5 ଭାଗରେ, 3 ଭାଗରେ, 2 ଭାଗରେ। ନ୍ୟ ଧାତୁରେ ପ୍ରତ୍ୟୟ ଯୋଗ ହୋଇ କେଉଁ ପଦ ସୃଷ୍ଟି ହୁଏ? ଅପସନ୍ ଅବ୍ୟୟ ପଦ, ବିଶେଷ୍ୟ ପଦ, କ୍ରିୟାପଦ, ବିଶେଷଣ ପଦ। ଖ ବିଭାଗ, ପ୍ରଶ୍ନ ନମ୍ବର 3, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ ସମ୍ବାରୀ କିପରି ମୃତ୍ୟୁବରଣ କଲା? ଖ ଲେଖକ ଶିକାରା ବର୍ଣ୍ଣନା କିପରି କରିଛନ୍ତି? ଗ ମଧୁସୂଦନଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନ କ'ଣ ଥିଲା? ଘ ଈଶ୍ୱର ନନ୍ଦିକେଶ୍ୱରକୁ ଡାକି କ'ଣ କହିଲେ? ଓ କେବଳ ମୋତେ ପରିମାଣୁ, କିଏ କାହାକୁ କହିଛନ୍ତି? ଚ ବାଧା ମାତ୍ରା ଭ୍ରାତାରେ ଉପୁଜିଛି ର ଅର୍ଥ କ'ଣ? ଛ ଛାତ୍ରଙ୍କ ପରୀକ୍ଷାଫଳ ସମ୍ପର୍କରେ କ'ଣ କୁହାଯାଇଛି? ଜ ଟିଟ୍ ଫର୍ ଟ୍ୟାଟ୍ ପ୍ରସଙ୍ଗରେ କ'ଣ କୁହାଯାଇଛି? ଝ ପହଁରିବା ଗୋଟିଏ ଭଲ ଅଭ୍ୟାସ, ଏହା କି ପ୍ରକାର ବିଶେଷ୍ୟ ସଂଜ୍ଞା ସହିତ ଉଲ୍ଲେଖ କର। ପ୍ରଶ୍ନ ନମ୍ବର 4, ଯେକୌଣସି 5ଟିର ଉତ୍ତର ଦିଅ। କ ସୁକୃଜାନି କାହିଁକି ଉପାଧ୍ୟା ପଡ଼ିଥିଲା? ଖ ଉତ୍କଳ ଟାନେରୀ ପ୍ରତିଷ୍ଠାରେ ମଧୁସୂଦନଙ୍କ କେଉଁ ଉଦ୍ଦେଶ୍ୟ ନିହିତ? ଗ ସପ୍ତଶାଳା ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କର। ଘ କ୍ରିୟାବିଶେଷଣ ଓ ବିଶେଷଣର ବିଶେଷଣ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଓ ସର୍ବନାମ ପଦ କାହାକୁ କୁହାଯାଏ, କେତେ ପ୍ରକାର ଏବଂ କ'ଣ କ'ଣ? ଚ ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେବା ଉଚିତ? ପ୍ରଶ୍ନ ନମ୍ବର 7, ଅବବୋଧ ପରୀକ୍ଷଣ ଗଦ୍ୟାଂଶ। ଉପରୋକ୍ତ ଅନୁଚ୍ଛେଦକୁ ପଢ଼ି ନିଜ ଭାଷାରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମସ୍ଥାନ କେଉଁଠି? ଖ ମୋହନଦାସଙ୍କ ପିତା କେଉଁ ପଦବୀରେ ଥିଲେ? ଗ ମହାତ୍ମା ଗାନ୍ଧୀଙ୍କର ଜୀବନ କିଭଳି କଟିଥିଲା? ଘ ତାଙ୍କର ବିବାହ କେତେ ବୟସରେ କାହା ସହିତ ହୋଇଥିଲା? ଓ ମୋହନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରିବେ। ତ ଦେଖବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।